ଚଷମା ସଫା କରୁଛୁ। ଯାହା ତ ଘରକୁ ଆସିଲା ମାନେ ପୂଜା ପର୍ବାଣୀ କ'ଣ ଅଛି ଜଣା ପଡ଼ିଯାଉଛି। ମା ଛଟି ମାଇ ପୂଜା ଆସୁଛି, ପୁରା ଗୀତ ଚାଲିଛି। ଏ ପୁରା କାଷ୍ଟା, ଛଟି ମାଙ୍କ ପୂଜା ଭାରି କାଷ୍ଟା। ଆରେ ଗୋଟେ କଥା ଜାଣିଲୁ, ମୁଁ ବି ଫୋନ୍ କରିଥିଲି ଘରକୁ, ମା ପୁଣି ଆଜି ଟିକେ ହଇରାଣ କରିଦେଇଛି ଆଉ। ହଁ, କରିଦେଇଛି। ମୁଁ ବାଟରେ ଆସିଲା ବେଳେ ଫୋନ୍ କଲେ ବା, ପୁଣି ପଳେଇ ଯାଇଥିଲା, ତାକୁ ନେଇକି ଆସିଛନ୍ତି। କ'ଣ କରିବା, ମାସରେ 15 ଦିନରେ ଥରେ ଯିବି, ମା ସାଙ୍ଗରେ ଟିକେ ବକର ବକର ହେଇ ମୁଁ ନିଜକୁ ଭାରି ବଡ଼ ମନେ କରିବି ଯେ ମାର ସେବା କରୁଛି। ମାର ସେବା କରିବା ଭାରି କଷ୍ଟ। ସେଥିପାଇଁ କଥାରେ ଅଛି ରେ, ସେବା କରିବାର ଅଛି ତ ମା ବାପାଙ୍କର ବଞ୍ଚିଥିଲା ବେଳେ କର, ମଲା ପରେ ଆଖିରୁ ଲୁହ ଗଡ଼େଇ ହଜାରେ ଲୋକଙ୍କୁ ଖୋଇ ଘର ଆଗରେ ମାର୍ବଲ ଷ୍ଟାଚୁ ଲଗେଇଲେ ସେଟାକୁ ସେବା କୁହାଯାଏ ନା, ନିଜର ଅହଙ୍କାରକୁ ପରିଦର୍ଶିତ କରାଯାଏ। ସତରେ ବୁଝିଲୁ, ମତେ ଭାରି ଦୁଃଖ ଲାଗୁଛି। ମୁଁ ନିଜକୁ କାହିଁକି କେଜାଣି ଭାରି ଛୋଟ ମନେ କରୁଛି। କାହିଁକି ତୁ ନିଜକୁ ଛୋଟ ମନେ କରୁଛୁ? କାହିଁକି ତୁ ଦୋଷୀ ବୋଲି ଭାବୁଛୁ? ତୁ ସେତେବେଳେ ଦୋଷୀ ହେଇଥାନ୍ତୁ ଯଦି ତୋ ଖୁସି ପାଇଁ ତୋ ଫ୍ୟାମିଲିକି ଆଣି ତୁ ଏଠି ରଖିଥାନ୍ତୁ, ମା ବାପାକୁ ଛାଡ଼ି ଦେଇଥାନ୍ତୁ ଏକଲା ଗାଁରେ। ତୁ ବା ତୋ ଅଙ୍ଗୁକୁ ସେଠି ଛାଡ଼ିଛୁ ତାଙ୍କ ସେବା କରିବା ପାଇଁ। ଗୋଟେ କଥା ତୁ ବାବୁଲି ଭାବେ, ସେ ମୋନାଟି କେଉଁ ମା ବାପା କୋଳରେ ବଢ଼ି, ସ୍ନେହ ଶ୍ରଦ୍ଧାରେ ବଢ଼ି କେଉଁ ମା ବାପାଙ୍କର ସେବା କରୁଛି? ଆଜି ତାହାରି ସେବା ପାଇଁ ତୁ ବି ଖୁସିରେ ଅଛୁ, ଆମେ ବି ସମସ୍ତେ ଖୁସିରେ ଅଛନ୍ତି। ତେଣୁକରି ତୁ ସେତେବେଳେ ଦୋଷୀ ହେଇଥାନ୍ତୁ ଯଦି ତୁ ତୋ କର୍ତ୍ତବ୍ୟ ନ କରିଥାନ୍ତୁ। ତୁ ବା ତୋ କର୍ତ୍ତବ୍ୟ କରିବା ପାଇଁ ତୁ ତାଙ୍କୁ ଦୂରରେ, ତାଙ୍କଠାରୁ ଦୂରରେ ଆସି ଅଛୁ। ତେଣୁ କଥାରେ ଅଛି ନା, ବିଧିର ବିଧାନ କେ କରିବା ନ, ବିହି ଯା ଲେଖିଛି କପାଳେ। ତେଣୁ ତୋ କର୍ତ୍ତବ୍ୟ ତୁ ସବୁ ଠିକ୍ କରୁଛୁ। ହଁ, ଠିକ୍ କହିଛୁ। ମଣିଷ ଯେତେବେଳେ ତା କର୍ତ୍ତବ୍ୟ ପଥରୁ ବାହାରକୁ ପଳେଇଯିବ, ସେତେବେଳେ ତାକୁ ଦୋଷୀ ଭାବାଯାଏ। ସେ ନିଜେ ଦୋଷୀ ହୋଇଯାଏ ଆଉ ଦୁନିଆ ବି ତାକୁ ଦୋଷୀ କହନ୍ତି। ହଁ।